ଚୋରା ପୀଡ଼ିତର ତିନି ମାଳୁଙ୍ଗା ଦେଖା ସାରିଆ ଷ୍ଟୋରି ଆରମ୍ଭ। କହିବା ନାହିଁ ଏବେ କହୁନୁ ଆଜି ମୋର ଖେଳ। ଆଜି ମୋ ପ୍ରେମର ଧୂଆଁ ଉଠଉଛି, ଗଲେ ଜଳେଇବି। ଶଳା ତୋ ପ୍ରେମଟା କଣ ପେଟ୍ରୋଲ ନା କିରୋସିନ ନା ମାଚିସି? ଶଳା ଖାଲି ଜଳଉଛୁ। ଏବେ ଶଳା ଆଜି ମୁଁ ଯିମି ମୋ ଝିଅ ପର ଘରକୁ, ମୁଁ ଆଜି ଖାଇବି। ଖାଇବୁ ନା କଇଁଆ ଖାଇବୁ? କ୍ଷୀରି ଖାଇବୁ ନା ବେବିଏଲ? ହଁ ଜଳୁଛି। ଆଚ୍ଛା ପ୍ରେମ ଆଜି ଦେଖା କରିବାକୁ ଗଲେ କେମିତି ହୁଅନ୍ତା? ଭଲ ହୁଅନ୍ତା ଗଲେ, କିନ୍ତୁ ଭଲ ହୁଅନ୍ତା। ତା କେମିତି ଯିବା ସେଇଟା କିନ୍ତୁ ମୁଁ ବାଟ ଜାଣିନି, କେମିତି କଣ କରିବା? ମୁଁ ଜାଣିଛି କିନ୍ତୁ ମୋର ଗାଡି ନାହିଁ। ତୋ ଗାଡିରେ ସିନା ଗନେ ମୁଁ ହୁଅନ୍ତା, ଭଲ ହୁଅନ୍ତା। ତୁ ଗାଡିଟା ଆଣୁ। ମୋର ଗାଡି ଅଛି କିନ୍ତୁ ତେଲ ନାହିଁ। ହଁ ମୁଁ ତେଲ ଦେବି। ଆଉ ମୁତି ଦବା। ମୁଁ ବୁଦ୍ଧିଆ ଆଜି ଯିବି ମୋ ଗାର୍ଲଫ୍ରେଣ୍ଡକୁ ଦେଖା କରତେ। ମତେ ତ ସାଙ୍ଗ ଟିକେ ନେଇଯିବି। ଇଏ ଶଳା ତୁ ବହୁତ ନାଳୁଆ। ତା ଗାର୍ଲଫ୍ରେଣ୍ଡ ତୁ ଯିବୁ, ତୋର ନାଳ ଛାଡି ଗଡି ଯାଉଛି। ଦେଖିନି ଦେଖିବା। ଏବେ ଆମେ ତ ଶଳା ଯିବା ବୋଲି ପ୍ଲାନିଂ କରୁଛନ୍ତି, ଇଏ ଶଳା ଟିକେ କୁତୁକୁ ଦଉଛି। ତାର କିଛି ଗଲୁ ଦୋଷ ଅଛି। ଶଳାକୁ ଧର କଣ ନା ଶୁଣ। ହଁ କହୁନ ଶଳା କହୁଛ ଯିବ ବୋଲି। ହଁ ମୁଁ ବି ଯିବି। ତୁ କୁଆଡେ ଯିବୁ? ବିଶ୍ୱାସ କରିବନି, ମୁଁ ଭାବୁଛି ଇଚ୍ଛା ହଉଛି ଗଛ ହଲେଇବା ପାଇଁ। ଗଛ ବାଳ ହଲେଇବୁ ନା? ସେଟା କହିଲା ଗଛ ହଲେଇବୁ। ଗଛ ହଲେଇନେ ଫଳ ଖାଇବି। ମୁଁ ଭାବୁଛି ଫଳ ଟିକେ ଖାଇବି। ଫଳ ଅଛି ଆମକୁ ଟିକେ କହୁନୁ, ଅଦିନ ବେଳେ କି ଫଳ ଫଳିଲା? ଆମେ ପ୍ଲାନ କରିବା। କହୁନୁ ଆମେ ସନ୍ଧ୍ୟା ବେଳେ ଠିକ ରାତି 9ଟାରେ ବାହାରିବା। ଯିବା କୋଉଠି? ଦେଖା କରତେ। ତମ ଗାର୍ଲଫ୍ରେଣ୍ଡ ତମେ ଯିବ, ତା ଗାର୍ଲଫ୍ରେଣ୍ଡ ସିଏ ଯିବ, ମୋ ଗାର୍ଲଫ୍ରେଣ୍ଡ ଯିବା କେମିତି? ଓହୋ ଗୋଟିଏ ଜାଗାରେ ଆମେ ସେଇଠି ଚାଲିକି ପଳେଇବା। ଆଉ କଣ ତାହେଲେ ଆଜି ଆମେ ଯିବା ଚାଲ। ଏ ଶଳା ତୁ ତ ଖାଲି କୁନ୍ତୁ କୁନ୍ତିଆ ଆଉ। ସବୁଠାରେ ଆଗୁଆ। ହ୍ୟାଲୋ ଧନ, ତମେ ରେଡି ତ? ହଁ ହଁ ତମେ ବୁଝୁନା। ଆଉ ଆଜି ଫାଳ ଭାଙ୍ଗିଗଲେ ବି ତଥାପି ଡରିବାର ନାହିଁ, କିନ୍ତୁ ଆଜି ହଳ କରିବା ଜାଣିଲ। ହଉ ରୁହ ଟିକେ ସେତୁକୁ ଟିକେ ଫୋନ କରିଦିଏ, ସିଏ ଆସିବାର ଅଛି। ହଉ ରୁହ। ହ୍ୟାଲୋ ଧନ, ମୁଁ ତ ଆଜି ଜିମି କହିଲି, ଆଉ ଆଜି ବାଉଣ୍ଡରୀ ପାର କରିଦେବି। ଛକା ପିଟିବି ମାନେ ଆଜି ମୁଁ ବାଉଣ୍ଡରୀ ପାର କରିଦେବି। ଟିକେ ଲାଇନ୍ରେ ରୁହ, ମୋ ସାଙ୍ଗ ପାଇଁ ଫୋନ୍ କଲାଣି। ହଁ ହ୍ୟାଲୋ। ଆବେ ଶଳା ତତେ କେତେ ଥର ଫୋନ କରିନି, ଶଳା ଫୋନଟା ବି ଉଠୁନା। କିଏ କାହାକୁ ଏମିତି ଗପୁଛି କିବେ? હવે ମୋ ମାଇକିନା ସାଙ୍ଗେ ଟିକେ ଗପୁଥିଲି, ଆଜି ଜିମି ଛକାଟା ପିଟିବି। ଆଉ ଚାଲ ସେତକୁ ଟିକେ ଫୋନ୍ କରିବା। ଶଳାଟା କୁଆଡ଼େ ଗଲା ଏପର୍ଯ୍ୟନ୍ତ ଆସିଲାନି? ଶଳା କ'ଣ କହିବି କହୁନି? ଶଳା ମାଇକିନା ତ ରଖି ଶଳା ତତେ କେତେ ସମୟ ହେଲା ଡାକିନି ଏପର୍ଯ୍ୟନ୍ତ? ଶଳା କ'ଣ କରୁଥିଲୁ ତୁ? ମାଇକିନାଟା ସାଙ୍ଗେ ଟିକେ ହଉ ଚାଲ ଯିବା ଚାଲ। ତାର ଫୋନ କରୁନୁ, ସେତଟାକୁ ଫୋନ କରୁନୁ ଏପର୍ଯ୍ୟନ୍ତ। ଫୋନ କରୁନି ଶଳା ମାନୁବ ଶୀଘ୍ର। ତା ଫୋନ କରିଦିଅ। ତ ଲେଟ୍ ହେଲାଣି, ତମେ ଜାଣିପାରୁନ ନା କ'ଣ? ଏତେ ସମୟ ହେଲା ତ ଫୋନ କରୁଛି। ତା ପଚାର କୋଉଠି? ହଁ ହ୍ୟାଲୋ, କୋଉଠି ଅଛ? ସେଟା ଆସୁନ। ହ୍ୟାଲୋ। ହଁ ଶଳା ଯିବି ବୋଲି ମୁଁ ଶଳା ଗାଡ଼ିଟା ଖୋଲିକି ଅଛି, ଦେଖିଲା ତେଲ ନାହିଁ। ମୁଁ ତେଲ ପକେଇ ଯାଉଛି, ଟେନସନ୍ ନିଅନି। ଆଉ ଇଏ ପ୍ରେମ ଆସିଛି ନା ନାହିଁ? ସିଏ ତ ଶଳା ଏକ ନମ୍ବର ନାଳୁ ଆଉ, ଖାଟ ନାଳ ତାର ବୋହି ଯାଉଛି ଆଉ। ଆଚ୍ଛା ହଉ, ଯେଉଁ ଆମ ବୁଦ୍ଧି ଆଉ ବୁଦ୍ଧି ଆଉ ତମେ କଳ ନା ମୁଁ ଆଜି ଯିବାର ଅଛି ତ ପ୍ଲାନ୍, ସେଇଥିପାଇଁ ମୁଁ ସବୁ କିଛି ଭୁଲି ଯାଉଛି। ହଉ ଶଳା ରଖବେ ତୁମେ, ମୁଁ ଜଷ୍ଟ ଯାଉଛି। ଏବେ ସେ ଶଳା ସେତଟାକୁ ଏତେ ସମୟ ହେଲା ଫୋନ କଲୁଣି, ତୁ କି ଫୋନ କଲୁ ଏପର୍ଯ୍ୟନ୍ତ ଆସିନି? କାହିଁ କନି ସେ? ଆବେ ତୋତେ ଏତେ ସମୟ ହେଲା ଲାଗୁଛି ନା ତୋତେ ଆସିବା ପାଇଁ? ତେଲ ନଥିଲା, ମୁଁ ଆସିଲି ନା। ହଉ ଠିକ ଅଛି, ଚାଲ ଶଳା ଯିବା। ଚାଲ ହଉ ଚାଲ ଶଳା ଯିବା। ଚାଲ ପ୍ରବଳ ନାଳୁ ଆଉ ମୁଁ କ'ଣ କରିବି? ଶଳା ସେତୁଠୁ ତ ତୋତେ ଫୋନ କରିଛି, ତୁ ଶୁଣୁ। ତାକୁ କହିନି, ସିଏ ଦେଖିଲା ତୋତେ ଫୋନ କଲା। ମୁଁ ଫୋନ କରିଥିଲି, ଶଳା ମୁଁ ଠିକ ହେଇଥାନ୍ତା। ଚାଲ ବସ। ସାଙ୍ଗ ମୁଁ ଏବେ ଚାଲିଲି। ନାଳ ଗଡ଼ଉଛି। ଆମେ ଏଇ ସାଙ୍ଗ ଟିକେ ଦେଖିକି ଯାଉଛି, ଯାହା ଟିକେ ସାଙ୍ଗେ ଫୋନ କରି ଖାଲି ତ କନ ହଁ ଶଳା ତମର ଏଇ ସେତେ ତମ ଭାଇ ଆସୁଥିଲା ନା ବାଳି ଝାଡ଼ା ଫେରିତେ ବାଡ଼ି। ତ ମୁଁ ଏଇ ଟାଇମ୍ରେ ଏପଟରେ ଲୋକ ମୁଁ କ'ଣ କରିବି? କୁଆଡ଼େ ଯିମି? ଶଳା ଫସିଗନି ସିନା, ମୋତେ ଆଣିକି ଫସେଇଦେଲା। ଏଇ ବାଡ଼ କରରେ ରହିଯିମି। ହଉ ଠିକ୍ ଅଛି, ମୁଁ ଏଇ ବାଡ଼ କରରେ କାମ ଠିକ୍ ଅଛି। ଆଉ ତମେ ଭାଇ ଯିବ ହେଲା।
ହଉ ତୁମ ଭାଇ ମୋର ବାଳ ଉପାଡ଼ିବ ମୁଁ ଏବେ ଯାଉଛି ଧୀରେ ଧୀରେ ଦେଖିବି ମୋତେ ଟିକେ କୁହ ହେଲା ତୁମ ଭାଇ ଯାଇକି ମୋତେ ଫୋନ୍ କର ହେଲା ରୁହ ଆଜି ଗିଲି ଗିଲି କରିଦେମି ଯାଉଛି ଫୋନ କଲେଣି ହ୍ୟାଲୋ ହଁ ଧନ ଆର ଥର ତ ଯାଇଥିଲି ତମ ଭାଇ ପିଟିକି ମତେ ଯାହା ଅବସ୍ଥା କରିଥିଲା ବସି ଉଠି ପାଇନି ଏଇଥର ଯାଉଛି ତମ ବାଳୁଙ୍ଗା ଭାଇକି ଟିକେ ବାଳ ଅଟକେଇଥିବ ହ୍ୟାଲୋ ହଁ ହ୍ୟାଲୋ ଧନ ତମ ଘର ପଛ ପଟ ନେମ୍ବୁ ଗଛ ମୂଳେ ମୁଁ ବଇଛି ଆଉ ତମ ବାଳୁଙ୍ଗା ଭାଇକି ଟିକେ ଜଗି ଚେତିକି ଆସିଥିବ ସିଏ ତ ତାର ବାଟର ଗଲା ଶଳା ମୋ ମାଣ୍ଡକୁ ଫୋନ କରେ ମୁଁ ବି ଦେଖା କରତେ ଯିବି ନା ହ୍ୟାଲୋ ଧନ ଆଜି ବା କରିବି ମୋ ମନ ଖାଲି ହେଉଛି କନ କନ ଆଉ ତମେ ତ ବୁଝିବ କି ବ୍ୟସ୍ତ ହନି ଆଜି ମୁଁ ସବୁ ହତିଆର ଧରିକି ଆସିଛି A to Z ପର୍ଯ୍ୟନ୍ତ ଖେଳଟା ଖାଲି 20-20 ଆଉ ହଉ ଠିକ୍ ଅଛି କୋଉଠିକି ଯିବି କୋଉଠି ଗୁହାଳ ହଉ ଠିକ୍ ଅଛି ସେଇ ତ ପୁରୁଣା ଗୁହାଳ ଆଉ ହଉ ଯାଉଛି ବ୍ୟସ୍ତ ହନି ମୋତେ ଖାଲି ଟିକେ କହିଦେବ କାଳେ କିଏ କିଛି ଆସିବେ ଧରା ପଡ଼ିଲେ ଭାରି ହଇରାଣ ହେଇଛି ଭାରି ଟେନସନ୍ ପଡ଼ିଛି ହଉ ସେଇ ଗୁହାଳକୁ ମୁଁ ଯାଉଛି ଟେନସନ୍ ନିଅନି ତମେ ଖାଲି ରେଡ଼ି ହେଇକି ଥାଅ ବୁଝିଲ ମୁଁ ତ ଆଜି ଖେଳ କରିବି ଆଉ ହ୍ୟାଲୋ ହଁ ଧନ ହଁ ତମ ସେ ଗୁହାଳ ଭିତରେ ମୁଁ ଆସି ସାଇଲିଣି ତମେ ତ ଖାଲି କହୁଛ ସେଇ ଗୁହାଳ ଇଏ ବାବା ତମ ଗୁହାଳ ଭିତରେ ପଶି ସାଇଲିଣି ତମେ କେତେବେଳେ ଆସୁଛ ହଉ ଠିକ୍ ଅଛି ମୁଁ ବସିକି ଏଠି ଅପେକ୍ଷା କରୁଛି ବୁଝିଲ ନା ହଉ ମୁଁ ଲାଇଟ୍ଟା ବନ୍ଦ କରିଦେଉଛି କେହି ଦିନ ଜାଣିପାରିବେନି ଯାକ ହେଲା ଯାଇଥିଲି ମୁଣ୍ଡର ଠଗି ପକେଇଲା ଚାଲିବାରେ କଣ ହେଲା ବେ ଆଜି ବସ ମୁଁ ଯୋଉ ହଇରାଣ ଭଗବାନ ମୁଁ ଆଜି ବହୁତ ହଇରାଣ ହେଇଛି ମୋ ଉପରେ ଗାଈ ବୁତି ଦେଇଛି ତୋର କଣ ହେଲା କି ତୁ ସଳା ସେଇଠି ବସିଥିଲୁ ମୋର ଗୋଟେ ଭାଇ ମତେ ତ ପାଷ୍ଟ ଛାଡିକି ଗଲ ମୁଁ କଣ କରିବି କୁହ ମୁଁ ଶଳା ମତେ ବାଡ଼ କରରେ ବସେଇ ଦେଲା ମୁଁ ଯାଇ ବାଡ଼ କରରେ ବସିଥିଲି ଶଳା କହିଲା ମୋ ଭାଇ ଝାଡ଼ା ଯାଇଥିଲି ମୁଁ ଜାଣିଲି ଶଳା ବାଡ଼ ଧରି ତା ଭାଇ ପିଠି ଉପରେ ହାତ ବସି ତୁ ପାଦ ଭାଇ ଲୋକ ଡାକିଦେଲା ଗାଁ ସାଇଡରେ ଉଠେଇଲେ ଭାଇ କେମିତି ଆସିବନି ଗାଡ଼ି ଯେତେ ମୋର ବି ସେଇ ପ୍ରୋବ୍ଲେମ କଣ କରିବା ଆଜିଠୁ ହାତ ଯୋଡ଼ିକି ନମସ୍କାର କରିବା ଚୋରା ବିରୋଧୀକୁ ଜୁହାର ନମସ୍କାର ଆଜ୍ଞା এই ভিডিওটি কেমিতি লাগিলা নিশ্চিত লাইক কমেন্ট ও শেয়ার করিবে দয়া দিলে ଆମ ଭିଡିଓ ଟିକେ ଦୂରତାରୁ ବଟେଇବେ ଆଉ ଘଣ୍ଟି ନ ବଜେଇଲେ କେମିତି ହବ ଆଜ୍ଞା ବହୁତ ପରିଶ୍ରମ ହେଇଛି ଆଉ ବହୁତ କଷ୍ଟ ବି ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରିବେ କଣ କହୁଛୁ ପ୍ରେମ ଭାଇ ଟିକେ କମେଣ୍ଟ ନ କଲେ ବହି ଜଳିବ କେମିତି ଟିକେ ଘାଣ୍ଟିବେ ମୋର ତ ବାଳା ନା ମୋର ସେଇ ଘଣ୍ଟିକି ଟିକେ ଚାଲ